ସ୍ପେଶାଲ ମସଲା ସହିତ ସ୍ପେଶାଲ ତଡ଼କା ଦେଇ ମଟନର ଗୋଟେ ସ୍ପେଶାଲ କରି ବନେଇବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଜାଣିବା ମଟନର ଟେଷ୍ଟକୁ ଡବଲ କରିବାର ସିକ୍ରେଟ୍। ସେଥିପାଇଁ ଗୋଟେ ବାଉଲରେ ହାଫ୍ କପ୍ ଫ୍ରେଶ୍ ଦହି ନେଇଯିବା। ଖଟା ଦହି ନେବେନି। ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ରସୁଣକୁ ଚୋପା ଛଡ଼େଇ ପକାଇ ନେବା। ସେଥିରେ ହାଫ୍ ଇଞ୍ଚର ଅଦାକୁ ପକାଇ 3ଟା କଞ୍ଚା ଲଙ୍କା ପକାଇ ନେବା। ତାପରେ ସେଥିରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇବା ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ଏସବୁକୁ ଗୋଟେ ମିକ୍ସଚର ଜାର୍ରେ ଦେଇକି ଅଳ୍ପ ପାଣି ଦେଇ ଗୋଟେ ସ୍ପେଶାଲ ମସଲା ବନେଇବା। ତାପରେ ଗୋଟେ କଡ଼େଇରେ 2 ଚାମଚ ଘିଅକୁ ପକାଇବା। ତା ସହିତ 4 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଗୋଟା ଗରମ ମସଲା ପକାଇବା। 3ଟା ତେଜପତ୍ର, ଗୋଟେ ଜାଇତ୍ରୀ, 4ଟା ଗୁଜୁରାତି ଆଉ 3 ଟୁକୁଡ଼ା ଡାଲଚିନି, ଗୋଟେ ଜାଇଫଳକୁ ଏମିତି ଖଣ୍ଡ କରିକି ନେଇଛି। ଏସବୁ ଗରମ ମସଲାକୁ ତେଲରେ 10 ସେକେଣ୍ଡ ପାଇଁ ଭାଜି ନେବା। ସେଥିରେ 2ଟା ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭାଜି ନେବା। ଦେଖିପାରୁଥିବେ ପିଆଜଟା ଏବେ ଭାଜି ହେଇଗଲାଣି। ସେଥିରେ ଆମେ 600 ଗ୍ରାମ ମଟନକୁ ପକାଇ ପିଆଜ ସହିତ ମିଶାଇ ନେବା। ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ମଟନ ସହିତ ଭଲରେ ମିଶାଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ମଟନକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ କଷି ନେବା। 10 ମିନିଟ୍ ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣକୁ ପକାଇବା। କଭର ଦେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମଟନର ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। ମଝିରେ ମଝିରେ କଭର କାଢ଼ିକି ଚେକ୍ କରିବା, ନହେଲେ ମସଲା ଲାଗିଗଲେ ନା ତରକାରୀର ଟେଷ୍ଟଟା ଖରାପ ହେଇଯିବ। ଦେଖିପାରୁଥିବେ ମଟନଟା ଅଲମୋଷ୍ଟ କଷି ହେଇଗଲାଣି। ପାଖରୁ ଦେଖାଉଛି, ଦେଖନ୍ତୁ ମଟନରୁ ବାହାରିଥିବା ପାଣି ସବୁ ଏବେ ମରିଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ଆମେ ଏଇ ମଟନ କଷାକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରିନେବା। ସେଥିରେ ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ପାଣି ଦେଇ 3ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ମଟନର ତଡ଼କା ବନେଇବା ପାଇଁ ଧଣିଆ ପତ୍ରକୁ ଏମିତି ଡେମ୍ଫରୁ ଅଲଗା କରିନେବେ। ତାପରେ ତାକୁ ଏମିତି ଚୁନ ଚୁନ କରି କାଟି ନେବେ। କଡ଼େଇରେ 2 ଚାମଚ ଘିଅ ଦେଇଦେବା। ସେଥିରେ ହାଫ୍ ଇଞ୍ଚର ଅଦା ଆଉ କାଟିକି ରଖିଥିବା ଧଣିଆ ପତ୍ରର ଡେମ୍ଫକୁ ପକାଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ ଅଳ୍ପ କସ୍ତୁରୀ ମେଥି ବା ମେଥି ପତ୍ରକୁ ଏମିତି ହାତରେ ଦଳିକି ପକାଇ ନେବା। ସେଥିରେ ଆମେ ବନେଇଥିବା ମଟନ ତରକାରୀକୁ ଢାଳି ସାଙ୍ଗେ ସାଙ୍ଗେ କଭର ଦେଇଦେବା। 5 ମିନିଟ୍ ପରେ ମଟନକୁ ଗରମା ଗରମ ସର୍ଭ କରନ୍ତୁ। ଜବରଦସ୍ତ ବାସ୍ନା ଆଉ ଟେଷ୍ଟର ମଜା ନିଅନ୍ତୁ। ଟେଷ୍ଟ କେମିତି ଲାଗିଲା ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.